କୌଣସି ଅଲଗା ଅର୍ଥ ଆପଣମାନେ ବୁଝିବେ ନାହିଁ। ତମେ କହିଲେ ନା ବାବା କୋଉଠି କିନ୍ତୁ ଆପଣଙ୍କୁ ପଇସା ଦଉଛି ହେଲେ ଆପଣ ପୁଣି ମାଗୁଛନ୍ତି। କିଏ ମାଗୁଛି? କେବଳ ଆପଣମାନଙ୍କ ପାଇଁ ମନ୍ଦିର। ଯଦି କୌଣସି ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀ କିଛି ଦେବା ପାଇଁ ଆପଣମାନେ ଚାହୁଁଛନ୍ତି ତାହେଲେ ସିଧା ବ୍ୟାସ ଆସନ ଉପରକୁ ଆସିବେ, ଆପଣମାନେ ଦାନ କରିପାରିବେ। ଆଉ ଯଦି ଯେଉଁମାନେ ଆସିପାରୁନାହାନ୍ତି ବ୍ୟାସ ଆସନ ଉପରକୁ, ଆପଣମାନଙ୍କ ପାଖକୁ ଆମ ଅନୁଷ୍ଠାନକୁ ଦୁଇ ଜଣ ଭାଇମାନେ ପଠାଉଛୁ। ଆମର ବ୍ରଜରାଜ ନଗରରୁ ଜୀବଧନ ବାବୁ ସେ ମନ୍ଦିର ଉଦ୍ଦେଶ୍ୟରେ 200 ଟଙ୍କା ଦାନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଆପଣମାନେ ଡାକିଲେ ଆସିବେ ଆଳତି କରି। ମନ୍ଦିର ଉଦ୍ଦେଶ୍ୟରେ କିଛି ଦାନ କରିଛନ୍ତି ଜଣେ ବାବା, ବହୁତ ବହୁତ ଧନ୍ୟବାଦ। କେହି ଉଠିବେ ନାହିଁ, ସମସ୍ତେ ଆଳତି ପରେ ଆମେ ଉଠିବା। ସମସ୍ତଙ୍କୁ ନିବେଦନ। ମାଟିଆଳି ସାହୁ ସେମା 100 ଟଙ୍କା ଦାନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଉତ୍ତମ ମେହେର ସେ 100 ଟଙ୍କା ଦାନ କରିଛନ୍ତି। କୁସୁମ ମେହେର ସେ 100 ଟଙ୍କା ଦାନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଖୁସିର